ବାଜି ଏ ନୁହଁ ସେ ବାଜି ଯେ ଦେଖାଇଥିଲା ସେ ଛାତି। ବୀର ଓଡ଼ିଆର ଲଢ଼ୁଆ ସିଂହ ସେ, ନାହିଁ ତାର ବର୍ଣ୍ଣ ଗୋତ୍ର ଜାତି। ଇଂରେଜ ଶାସନେ ବଢ଼ିଲା କଷଣ, ଗଲା ଧନ ସହ କେତେ ଯେ ପ୍ରାଣ। ଛୋଟିଆ ଦେହଟା ବିଶାଳ ହୃଦୟ, ନଥିଲା ମନରେ ଟିକିଏ ସଂଶୟ। ଖାଇଲା ସେ ଯେ ଗୁଳି, ବୀର ଦର୍ପରେ ପଡ଼ିଲା ସେ ଯେ ଟଳି। ଆଜି ଯେଉଁ ବାଜି କଥା ପଡ଼ିଛି, ସେ ବି ବାଜି ସାଙ୍ଗେ ତାର ତୁଳନା ଅଛି। ତାର ଗାଁ ନୀଳକଣ୍ଠପୁର ନୁହେଁ। ବାଜି ବି ନାଉରୀ, ଇଏ ବି ନାଉରୀ। ପ୍ରଜାମଣ୍ଡଳ ଆନ୍ଦୋଳନରେ ସେ ଯୋଗ ଦେଇନି, ହେଲେ ଜୀବନ ଯୁଦ୍ଧରେ ସେ ବୀର ଭଳି ଲଢ଼ୁଛି। ସେ ସ୍ନେହୀ, ସେ ନିର୍ଭୀକ, ସେ ସାହସୀ, କଥା ତାର ତାର୍କିକ। ଏ ଛୋଟ ବୟସରେ ଦୁନିଆକୁ ସେ ଜାଣିଗଲାଣି। ଅଭାବ ପାଇଁ ସେ ଆଉ ସ୍କୁଲ ଯାଉନି। ସ୍କୁଲରେ ସେ ଗପ ଶୁଣେ, ଗପ ଶୁଣିବାକୁ ଭଲ ପାଏ। ସେ ସାରଙ୍କୁ କହେ, ସାର୍ ଆଉ କିଛି ଗପ କହୁନାହାନ୍ତି। ସେ ଖୁସି ମନରେ ସ୍କୁଲରେ ପଢ଼େ, ସବୁ ଖାଏ, କିଛି ନଷ୍ଟ କରେନି। ସେ ସ୍କୁଲରେ ମିଳୁଥିବା ଅଣ୍ଡାକୁ ଛୋଟ ପିଲାଙ୍କୁ ଦେଇଦିଏ। ଡଙ୍ଗାରୁ ଏବେ ଯାହା ସେ ରୋଜଗାର କରୁଛି ସବୁ ତା ମାଆକୁ ଦିଏ। ଗାଁର ପର୍ବପର୍ବାଣୀରେ ସେ ନାଚେ। ଛୋଟ ପିଲାଙ୍କୁ ସେ ଭାରି ଭଲ ପାଏ। ଡଙ୍ଗାରେ ଯାଉଥିବା ଛୋଟ ପିଲାଙ୍କୁ ସେ ଆଣିଥିବା ଚକୋଲେଟ୍ ଦିଏ। ମାଛ ଧରିବାରେ ସେ ଏକ୍ସପର୍ଟ। ମାଲିକ ତା ମାଛ ଧରାରେ ଖୁସି ହୋଇ ତାକୁ ବକ୍ସିସ୍ ଦିଏ। ଏଇ କିଛି ଦିନ ତଳେ ବୁଢ଼ୀମାଟିଏ ସକାଳୁ ସକାଳୁ ଗାଧେଇଲା ବେଳେ କୁମ୍ଭୀରଟିଏ ହଠାତ୍ ବୁଢ଼ୀମାଙ୍କୁ ଝାମ୍ପିଲା। ବାଜି ସେଇ ପାଖରେ ଡଙ୍ଗା ଚଲାଇବାକୁ ଆସୁଥାଏ। ନିଜ ଜୀବନକୁ ଖାତିର ନ କରି ସେ ବି କୁମ୍ଭୀର ଉପରକୁ ଡେଇଁଲା। ବୀରତ୍ୱର ସହ ଲଢ଼େଇ କଲା। କୁମ୍ଭୀର ମୁହଁରୁ ବୁଢ଼ୀମାକୁ ଛଡ଼େଇ ଆଣିଲା। ନିଜେ ରକ୍ତାକ୍ତ, ବୁଢ଼ୀମା କ୍ଷତାକ୍ତ, ଅନ୍ୟ ଲୋକମାନେ ଆସି ମଧ୍ୟ କୁମ୍ଭୀରକୁ ଖେଦି ଦେଲେ। ଏ ନୁହେଁ ସେ ବାଜି ଯେ ଇଂରେଜକୁ ନ ଡରିଲା। ଏ ହେଉଛି ସେ ବାଜି ଯେ କୁମ୍ଭୀରକୁ ହରାଇଲା। କ୍ଷୁଦ୍ର ଶରୀର, ଉଚ୍ଚତମ ମତି, ମନରେ ପ୍ରାଣରେ ଅପାର ଶକ୍ତି। ଆଜି ବି ଯୋଗାଏ ଅମାପ ପ୍ରେରଣା, ଅଳପ ବୁଦ୍ଧିରେ ଯାହା ଥିଲା ଜଣା। ଧରେ ନାହିଁ ସେ ଖଣ୍ଡା ବନ୍ଧୁକ ତା ହାତେ, କେତେ ଅଛି ଶକ୍ତି ତା ମନରେ ସତେ। ସ୍ୱାଧୀନତା ଆକାଶ ସେ କନିଷ୍ଠ ତାରା, ସଦା ପ୍ରଜ୍ୱଳିତ ରହୁ ଏ ଆଲୋକର ଧାରା।